ଆଲୋ ନାନୀ କିଲୋ ଏଇନେ ତତେ ଖୋଜୁଥିଲି ଲୋ 100 ବରଷ ତୁ ବଞ୍ଚିବୁ। ଏଠି ଓଳିକି ହଉଥିଲା ନାନୀ। କ'ଣ କରିବି କିଲୋ ଦୁନିଆ ଜଞ୍ଜାଳ, ଘର ଜଞ୍ଜାଳକୁ ମନସ୍ଥାପଟା ଖରାପ କରୁଛି। ଶରୀର ଆଉ ଭଲ ରହୁନି ମ। ଏଇଠି ଆଉ ଖୁସି ବାସି ହେଉଥିଲେ ବୋଉଟା ଆଇଛି, ଛୁଟି ଅଛି ତ ଖରାଦିନିଆ ଛୁଟି ଆଇଛି, ମନଟା ଭଲ ଥିଲା। ଆଜି ତ ମନଟା ସକାଳୁ ସକାଳୁ କ'ଣ ସେ ଗାଧୁଆଳୁଠୁ ତ ସେ ଗାଧୁଆଳୁଠୁ ମନଟା କ'ଣ ହେଇଯାଇଛି ଯେ ଖାଲି କୋରି ରାମ୍ପୁଡ଼ି ଲାଗୁଛି। ଆଉ ଶୁଣୁ ବା, ତୁ ତ ମୋଠୁ ବରଷ 2 ବର୍ଷ ବଡ଼, ତତେ ଟିକେ କହିଦେଲେ ମନଟା ହାଲୁକା ଲାଗିବ। କ'ଣ କରିବି କିଲୋ, ପାଟି କଷା ମାରି ଯାଉଛି। ସକାଳୁ କ'ଣ ଖାଇଲେ? କିଛି ତ ଖାଇନି। ରହିଥାଲ ପାନ ଖଣ୍ଡେ ଖାଇଦିଏ। ରହ, କିଛି ତ ଦାନା ପାଣି ରୁଚିଲାନି ଆଜି। ପାନ ଖଣ୍ଡେ ଖାଇଦିଏ। ଆଉ କ'ଣ ହେଇଛି କି, ପାନ ଟିକେ ଖାଇଦେଲେ ଜାଣିଲେ ଟିକେ ଭଲ ଲାଗୁଛି। ହେଲେ ଆଜି ସମୁଦି ଆଇଥିଲା, ନୂଆ ବନ୍ଧୁଟା, ମନୀଷ ଭଲ, ତାଙ୍କ ଝିଅ ପାଖକୁ ଆଇଥିଲେ। ସେ ଗାଧୁଆଳକୁ ଆଇଲେ। ତା ବାପା କହିଲେ ଅଣ୍ଡା ଚକୁଳି କରିବାକୁ। ଅଣ୍ଡା ଚକୁଳି କରିଥିଲି, ପିଲେ ସମସ୍ତେ ଖାଇଲେ। ସମସ୍ତେ ମୋ ହାତର ଅଣ୍ଡା ଚକୁଳିଟାକୁ ବଡ଼ ସୁଖ ପାଆନ୍ତି। ପିଲାମାନେ କହୁଛନ୍ତି କି ତୁ ଅଣ୍ଡା ଚକୁଳି କହୁଛୁ। ଆଲୋ ନାନୀ, ବେଳୁସୁ ଅଭ୍ୟାସ, ପିଲାଦିନୁ ଅଭ୍ୟାସ ଅଣ୍ଡା ଚକୁଳି। ସିଏ ମୋତେ ଆମ୍ଲେଟ୍ କହିଲେଣି, ବତେଇଲେଣି ଯେ କହୁଛି, ହେ ବେଳେ ବେଳେ ଫେରେ ବାଳ ଚାଳ ହେଇଯାଉଛି। ଆମ୍ଲେଟ୍ କହି ହେଉନି। ଇଏ ଆଇଲେ, ମୁଁ ସେଠୁ ସମୁଦିକି ରାଣ ନିୟମ ପକେଇଲି କି ସେ କହୁଥିଲେ ପଳେଇବେ ବୋଲି। ମୁଁ ରାଣ ନିୟମ ପକେଇଲି, ରହ ସମୁଦି, ମୋ ହାତର ଅଣ୍ଡା ଚକୁଳିଟେ ଖାଇକି ଯିବ କହିଲି। ସେଠୁ ସିଏ କଥା ରଖିକି ବସିଲେ। ମୁଁ ସେଠୁ କଲି ସବୁ ସଜଡ଼ା ସଜଡ଼ି କଲି। ପିଆଜ ଗୁଣ୍ଡେଇକି କାଟିଲି, ଅଣ୍ଡା 4ଟା ବାଡ଼େଇକି ଭାଙ୍ଗିଛି ବୋଲି ମୋଟାକିରି ଗୋଟେ ପିଠା କରିକି ଦେବି। ବୋହୂ ଆଇଲା କି କହିଲା, ତେମେ ଯା ମୋ ବାପାଙ୍କ ସାଙ୍ଗେ ବସିକି କଥା ଆସ, ମୁଁ କରିଦେବି। କହିଲା, କହିଲେ ଆଗ୍ରହରେ କରୁଛି, ତା ବାପା ପାଇଁ କରୁ। କହିଲା, ଯାହା ଗୋଟେ ପାଇଟି କଲେ ମୋତେ ବୋହୂ ପଚାରିବ, ଏମିତି କରିବି, କ'ଣ କରିବି। ତାର ମାନ ଥାନୁଟା ଅଛି, ମୋତେ ମାନୁଛି ଯେ କାହିଁ ପରଝିଅ ନିନ୍ଦା କରି ମାନୁଛି। ସେଠୁ ମୁଁ କହିଲି, ଆଚ୍ଛା ହଉ କହୁଛୁ ଯେବେ ତାହେଲେ ଇଏ କରେ, ପିଆଜ ଭଲକି ଗୁଣ୍ଡୁ ଗୁଣ୍ଡୁକିରି କାଟେ, ଗିଲାସରେ ଅଣ୍ଡା 4ଟା ବାଡ଼େଇକି ଭାଙ୍ଗିକି ତାକୁ ଚାମଚାରେ ଭଲକି ଫେଣ୍ଟିବୁ। ସେ ଫେଣ୍ଟିଲେ ଫୁଲିବ। ଫେଣ୍ଟିବୁ, ସେଥିରେ ଲୁଣ ପକେଇବୁ, ଚାଉଳ ନକା 2ଟା ପକେଇବୁ। ଚାଉଳ ନକା ପକେଇଲେ ସେ ବାସିବ। କହିଦେଇକି ଆଇଲି। ଏ ସମୁଦି ସାଙ୍ଗେ କଥା ହେଉଛି କି ଆଣିକି ଦେଲା। ଭଲକି ତାକୁ ଯେମିତି ବତେଇଦେଲି, ସେମିତି ଫେଣ୍ଟି ଫେଣ୍ଟି ଘାଣ୍ଟି ଘାଣ୍ଟିକି ତାକୁ ଏକାନେ ଫୁଲେଇକରି ଯେମିତି ହବା କଥା କରିକି ଦେଲା। ଖାଇବାରେ ରଙ୍ଗ ପଡ଼ିକିରି ହେଇଥିଲା। ସମୁଦିକି ରାଣ ନିୟମ ପକେଇଲି, ଖା। ସେଠୁ ସିଏ ଖାଇଦେକେ ଟିକେ ଖାଇଛନ୍ତି, ମୁହଁଟାକୁ କାହିଁ ବିକୁର୍ତ୍ତିଆ କରିଦେଲେ କେମିତି ଗୋଟେ। କହିଲି, ହଁ ରେ ହଁ, କ'ଣ ହେଲା, କାହିଁକି ମୁହଁଟାକୁ ଏମିତି ବିକୁର୍ତ୍ତିଆ କଲେ? ବୋଲି କ'ଣ ହେଲା କି ସମୁଦି ଖାଉନ? ମୁଁ ଭାବିଲି ଲୁଣ କି ଲଙ୍କା କ'ଣ ଗୋଟେ ହେଇଥିବ ଅଧିକା। ଆଉ ଟିକେ ଖାଇଲେ, କହିଲେ, ଇଏ କ'ଣ କାଡ଼ୁ କାଡ଼ୁ ନାଗୁଛି। କହିଲି, କାଡ଼ୁ କାଡ଼ୁ ନାଗୁଛି? ସେଠୁ ଡାକିଲି ବୋଉକୁ, ମୁଁ କହିଲି, ଆଲୋ ଝୁଅ, କ'ଣ କେମିତି କଲୁ କି? ଏକ ବାପା କହୁଛନ୍ତି କାଡ଼ୁ କାଡ଼ୁ ନାଗୁଛି ଅଣ୍ଡା ଚକୁଳି। ସେଠୁ ହାଣ୍ଡିଶାଳକୁ ଗଲି, ଦେଖିଲି ମୁଁ ତ ଯାହା ଯେମିତି ବତେଇଛି ସବୁ ପକେଇଲା, ମୋତେ ସବୁ କହିଲା। ବୋଲି କ'ଣ ପକେଇଲୁ? କହିଲା, ପିଆଜ, ଉଲି ପିଆଜ ଗୁଣ୍ଡେଇକି ପକେଇଲି। ବୋଲି ବଡ଼ ବଡ଼ ଉଲି ପକେଇଥିଲୁ ବୋଲି। କହିଲା, ହଁ, ଉଲି ପିଆଜ ଗୁଣ୍ଡେଇକି ପକେଇଥିଲି, ଆଉ ଲୁଣ। କହିଲି, ସୋରିଷ ତେଲରେ କରିଥିଲୁ? କହିଲା, ହଁ, ଆଉ ଚାଉଳ,
ଚାମଚେ 2 ଚାମଚ ଚାଉଳ ଆଉ ଲଙ୍କା। ମୁଁ କହିଲି ହଁ ଚାଉଳ ପକେଇଥିଲୁ? କହିଲା ତେମେ ତ କହିଲ ଚାଉଳ ପକେଇବାକୁ। ଲୁଣ ପଡ଼ିବ, ପିଆଜ ଗୁଣ୍ଡେଇକି ପକେଇବୁ, ଚାଉଳ ଲଙ୍କା। ମୁଁ କି ବୁଦ୍ଧି କରିବିଟି। ହଲୋ ଏମିତି କି ବୁଦ୍ଧି କ'ଣ କହିବି ଆଜିକାଲିଆ ସହରୀ ପିଲା। ଯେତିକି ବାଡ଼େଇ କଚାଡ଼ି ନାଗିଲା ସମଧି ଉଠିଗଲେ ଆଉ ଖାଇଲେନି। ହସୁଛୁ କ'ଣ କିଲୋ ସାଙ୍ଗାତ? ନାନୀ ତୁ ହସୁଛୁ କ'ଣ? ଆଲୋ କ'ଣ ହେଇଛି ଶୁଣୁ। ଯାହା ତ କାନ୍ଦୁରୁ ମାନ୍ଦୁରୁ ଅମୂର୍ଚ୍ଛିକା ନାଗିଲା, ହୃଦୟଟା ଫାଟିଗଲା ବି ନାଗିଲା। ବନ୍ଧୁ ଆସିଲେ, ବନ୍ଧୁ ଆଇଲେ ଖାଇଲେନି, ଖାଇବା ଥାନରୁ ଉଠିକି ଗଲେ। ଆଲୋ କ'ଣ କରିଛି ମୁଁ ଜାଣିଛୁ କି? ଯାଇଥିଲି କୁଣିଆ ଘରେ, ସେଠୁ ଧାନୁଆ ଲଙ୍କା ତଳି ଆଣିଥିଲି। ଆଣି ତାକୁ ବାଇରେ ବୁଣି ଦେଇଥିଲି। ମୋ ହାତ ତ ଜାଣିଛୁ ଲକ୍ଷ୍ମୀମନ୍ତ ହାତ, ଯୋଉଠୁ ତ ମୁଁ ପତର ଖଣ୍ଡିଏ ପୋତି ଦେଲେ ସେ ଗଛ ଆଉ। ସିଏ ତ ଗଲା ତଳି ହେଇକିରି ଛନ ଛନିଆ ହେଇକି ବଢିକି ତା ଉପର ମୁହାଁ ହେଇକି ଲଙ୍କା ନଦୀ ଦେଇ ଯାଇଛି। ଲଙ୍କା ତ କେହି ନେବେନି, ଚୋରି କରିବେନି। ସିଏ ତ ଗଲା ନଦୀ ହେଇଯାଇଛି ଲଙ୍କା। ଗୋଟେ ଖାଇଦେବୁ ବୋଇଲେ କାନ ତୋର ଭାଁ ଭାଁ ହେଇଯିବ, ବାସନା ଯେ କାହିଁରେ କ'ଣ। ମୁଁ ତାକୁ ଆଲୋ ଧାନୁଆ ଲଙ୍କା ହେଇଥିଲ କହି ସାଇଲଣି ଲୋ। ଆଲୋ ମୁଁ ତାହା ଜିଭ କାମୁଡ଼ି ଦଉଛି। ଆଲୋ କ'ଣ କରିବି ଜାଣିଛୁ କି? ମୁଁ ସେ ଲଙ୍କା ନା ମୋ ଶାଶୁ ନା ଧାନ, ମୁଁ ତାକୁ ଧାନୁଆ ଲଙ୍କା କହୁନି, ମୁଁ ତାକୁ କହୁଛି ଚାଉଳ ଲଙ୍କା। ତାକୁ ସେଇଆ କହିଦେଇଛି। ଲଙ୍କା କହିଥିଲେ ହେଇଥାନ୍ତା, ମୁଁ କିଆଁ ତାକୁ କହିମଲି, ମୁଁ ନକଲି କିଆଁ। ଦୁର୍ଯୋଗ ବୃଷ୍ଟି ବେଳା ଆଉ ବେଳାକୁ କିଏ କ'ଣ କରିବ? ଅପମାନିଆ ଯୋଗ ମତେ। ତାକୁ ସିଏ କୁଆଡ଼େ କିଲୋ ବୁଝିବ ପାଠ ପଢ଼ା ପିଲା। ଆମ ମଳୁ ସିନା ରହିଯାଇଛି। ଆଉ ଶାଶୁ ନା ଧାନ ମୁଁ କେମିତି ଧରିବି? ରାଗୁଟା ମାଇଲେ କହିଦଉଛି ଯେ, କହିଦେକି ଫେଣେ ଜିଭ କାମୁଡୁଛି। ଆଉ କ'ଣ କରିବି? ବୋହୂ ଆଗରେ କହିବି, ତାକୁ ହାତ କାମୁଡ଼ା ଶିଖେଇବି। ତାକୁ ମୋ ଶାଶୁ ନା କହିବି, କାଲି ସେ ସେଠୁ ମତେ ଜବାବ ଦେବ ମୋ ନାଁ କହିକି, ମୋ ନାଁ ଧରିକି ଡାକିବ। ସେଇଥିପାଇଁ ତାକୁ କହିଯାଇଛି ଏମିତି ଆଉ। ସେ କୁଆଡ଼େ ବୁଝିବ? ଗୁମର କଥାଟା ବୁଝିନି ଆଉ। ଚାଉଳ 2 ଚାମଚ ସେଥିରେ ପକେଇ ଦେଇଛି। ଶାଶୁ କହିଛନ୍ତି ସ୍ୱାଦ ଲାଗିବ ଆଉ। ମୋ ରନ୍ଧାଟା ତ ଭଲ, ସେ ଜାଣିଛି। ମୁଁ ଯାହା କହିଲି ସେ ମାନିଲା ଆଉ। ଯାହା ନାଗିଲା ଭାଟି। ଆଜି ତ ପାଟିକି ଦାନା ରୁଚିଲାନି। ଆଲୋ ସମୁଦି ଆସିବେ ବୋଲି ଭଲ ଲୁଗାପଟା ପିନ୍ଧିଥିଲି। ଏ ଦେଖୁନି ଏଇ ଲୁଗାଟା ସାଧୁ ମାସିଆ ଗଲା ତ, ବାପାରୁ ଆଇଥିଲା, ଭାଇ ଆଣିଥିଲା। ଯେ କ'ଣ ହବ? ସିଏ ତ ଏମିତି ଗଲେ ମନ ଦୁଃଖରେ, ତାଙ୍କ ଘରେ କଥା ପଡ଼ିଥବ। ଇଆଡ଼େ କୁଆଡ଼ିକି ଜଗିବି କିଲୋ? ମାନ ସମ୍ମାନକୁ ଜଗିବି ନା ବନ୍ଧୁବର୍ଗକୁ ଜଗିବି? ଇଏ ସବୁ ହସୁଛନ୍ତି, ତା ବାପା ହସୁଛନ୍ତି। ତୁ ମରହଟିଆ କଥା ଗୁଡ଼ାକ କିଆଁ କହୁଛୁ? ହଲୋ ସିଏ ପିଲା ଦିନଠୁ ଜେଜିମାକୁ ଦେଖିଲି, ଆଈକି ଦେଖିଲି, ବୋଉକୁ ଦେଖିଲି, ପିଇସି ମାନଙ୍କୁ ଦେଖିଲି, କେହି ତ ନାଁ ଧରୁନାହାନ୍ତି। ଏପଟ ସେପଟ କରି ଓଲଟା ପଲଟା କରି କହୁଛନ୍ତି। ମୋ ଶାଶୁ ନାଁଟା ଦେଖୁନୁ କେମିତି? ଆଲୋ ଆଉ ନାଁ ନଥିଲା, ଧାନ ବୋଲିକି ଦେଇଛନ୍ତି ଦେଖୁନୁ। ଏ କଳସ ବସେଇଲେ ଆଉ କ'ଣ ତାକୁ ମୁଁ କହିକି ବସଉଛି? ଚାଉଳ କହୁଛି, ନହେଲେ ମୁଁ ଆଣିକି ଶସ୍ୟ ବୋଲି କହୁଛି, ଏମିତି ଆଣିକି ବସଉଛି ନା ଆଉ। ମତେ ତୁ ହସୁଛୁ କାହିଁକି କିଲୋ? ତତେ ଲଜ୍ଜା ନାହିଁ? ମନ ଦୁଃଖ ନାଗୁଛି ଯେ ଆଉ କହନା। ବନ୍ଧୁ ଦୁଆରୁ ଗଲେ, କେଡ଼େ ବଡ଼ ସୁନ୍ଦର କଥା କହିଲୁ। ହେଲେ କଥା ଯଦି ସିଏ କହି ଯାଇକି ତାଙ୍କ ଘରେ, ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିବ। କଥା କରିବି କୁଆଡ଼ିକି କ'ଣ କରିବି? ମନଟା ଭାରି ଅମୂର୍ଚ୍ଛିକା ଲାଗୁଛି। ହେଲେ କ'ଣ ଆଜି ଗୋଟେ ଦିନ, 5 ଦିନିଲେ ନାଗିବ ମନଟା ସେମିତି ଖରାପ।
ଆକୁ କହିବି ଭାତ ପାଟିକି ଯାଉନି। କାଲି ମୁଣ୍ଡ ବୁଲେଇବନି କି? ଏଠି 2 ଦିନ ଆଗରୁ ହେଇଥିଲା ଅମାସିଆ ଉପାସ ଥିଲି। ଫେରେ ତ 2 ଦିନ ଖାଇଛି। ଆଜି ତ ଖାଡ଼ା ଉପାସ ରହିଲିନି। ଏଠି ପାନ ଖଣ୍ଡେ ତୁ କହିଲୁ ଆଇଲୁ ବୋଲି ମନଟା ଟିକେ କହିଦେଲେ ଟିକେ ତ ଘାଣ୍ଟି ହେଉଛି ପେଟ ଭିତରେ, ଛାତି କଣ ହେଉଛି ଆଉ କ'ଣ। ତୁ ଆଇଲୁ ବୋଲି ଟିକେ କହିଦେଲି ମନଟା ହେଇଗଲା। ଆଲୋ ସମସ୍ତେ ଥଟ୍ଟା କଲେ, ଯେତକ ହସିଲେ। ମୋ ମନଟା କ'ଣ ହେଉଛି ମୁଁ ଜାଣୁଛି। କାହାକୁ କହିବି? ତମମାନଙ୍କ ଆଗରେ ଟିକେ କହିଦେଲି ମନଟା ଟିକେ ଉଡ଼ା ହେଇଗଲା। ଆଉ ମତେ କ୍ଷମା କରିବେ, ମୋର ଭୁଲ ଥିଲେ ଆଉ କ'ଣ କରିବି।